ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 27ତମ ବିଦ୍ୟାଳୟ ସ୍ତରୀୟ ଖୋ ଖୋ ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସେ ତାଙ୍କ ବକ୍ତବ୍ୟରେ ଖେଳର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଦରକାର, ପ୍ରତି ଖେଳାଳିଙ୍କୁ ସବୁବେଳେ ଦୁର୍ନୀତିର ବହୁତ ରହିବା ଆବଶ୍ୟକ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମତବ୍ୟକ୍ତ କରିଥିଲେ। ଜଗତସିଂହପୁର ମିଲନ ଜେନାଙ୍କ ରିପୋର୍ଟ, ମି ନ୍ୟୁଜ୍, ଓଡ଼ିଶା। ଏଠି ଖେଳିବା ପାଇଁ ଆଉ ମୁଁ ଆଜି ବହୁତ ଖୁସି, ମୁଁ ଜିଲ୍ଲାପାଳ ନଥିଲେ ତ ବର୍ଷାରେ ଦୌଡ଼ୁଥିଲି ଆଗ ଅଛି। ଏଭଳିଆ ବର୍ଷାକୁ, ଏଭଳିଆ ବର୍ଷାରେ ଯିଏ ଘରେ ରହେ ତାଠୁ ବଡ଼ି ଅଳସୁଆତ ଆଉ କେହି ନାହିଁ ଅଛି। ତେଣୁ ପିଲାମାନେ, ମୁଁ ଭାରି ଆନନ୍ଦିତ ଯେ ତମମାନଙ୍କ ପାଇଁ ଆଜି ବର୍ଷାଟି ହେଇଛି। ଏମିତିଆ ବର୍ଷାରେ ତ ଫୁଟବଲ ଖେଳ, ଯାହା ଆମର ସମଗ୍ର ଶିକ୍ଷା ସଂଯୋଜକ କହିଲେ, ଏଇଟା ହେଉଛି ସବୁଠୁ ସୁନ୍ଦର ପାଗ ଗୋଟେ ଫୁଟବଲ ଖେଳିବା ପାଇଁ। କେବଳ କ୍ରିକେଟକୁ ଛାଡ଼ିଦେଲେ ଏଥିରେ ହକି, ଫୁଟବଲ, ଖୋଖୋ, କବାଡ଼ି, କେବଳ 100 ମିଟର ଦୌଡ଼ି ହେବନି, ଗୋଡ଼ ଖସିବ, ନହେଲେ ଆଉ ପ୍ରାୟ ସବୁ ଖେଳ ଖେଳି ହେବ।